ବାପା ଗୋଟିଏ ବୁଢ଼ା ଗଛର ବିରାଟ ଶାଖାଟିଏ, ଯାହା କାନ୍ଧରେ ଅନେକ ଗୁରୁଦାୟିତ୍ୱ ଥାପି ଦେଇଥାନ୍ତି ଈଶ୍ୱର। ସେ ନିଶ୍ୱାସ ନିଅନ୍ତି, ହେଲେ ସେଥିରେ ଭାଗ ଥାଏ ଆଉ କାହାର। ତାଙ୍କ ଦେହରୁ ଝାଳ ବୁହେ, ହେଲେ ସେ ଶ୍ରମର ଫଳ ଆଉ କିଏ ପାଏ। ବାପା, ଜୀବନ ବଞ୍ଚନ୍ତି କମ୍, ଭୋଗନ୍ତି ଅଧିକ। ଆପଣଙ୍କ ସମ୍ମୁଖରେ ଥିବା ଦୃଶ୍ୟରେ ଜଣେ ବାପା ଅଛନ୍ତି, ଯାହାଙ୍କ ଗୋଡ଼ ଯୋଡ଼ିକ ନାହିଁ, ତଥାପି ସେ ବାପା ହେବାର ଦାୟିତ୍ୱକୁ କାନ୍ଧରେ ବୋହି ନେଉଛନ୍ତି। ରାସ୍ତା ଯେତେ କଣ୍ଟକିତ ହେଉ, ସେ ଜାଣନ୍ତି ତାଙ୍କୁ ଚାଲିବାକୁ ପଡ଼ିବ। ଭିନ୍ନ କ୍ଷମତାର ଦ୍ୱାହି ଦେଇ ଦାୟିତ୍ୱକୁ ଖସେଇ ଦେଲେ ଚଳିବନି, ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିବ, ପିଲାଙ୍କୁ ମଣିଷ କରିବାକୁ ପଡ଼ିବ। ଜୀବନ ଗୋଟିଏ ପ୍ରବାହମାନ ଗତି, କେତେବେଳେ ଉତ୍ଥାନ ଆଉ କେତେବେଳେ ପତନ, ରାସ୍ତା କେତେବେଳେ ସମାନ୍ତରାଳ ତ ଆଉ କେବେ ଦୁର୍ବାର ପଙ୍କିଳ। ହେଲେ ସମୟକୁ ଅତିକ୍ରମ କରିବାକୁ ପଡ଼ିବ। ବାପା ଖାଲି ଗୋଟିଏ ଶବ୍ଦ ନୁହେଁ, ପିତୃତ୍ୱର ପ୍ରମାଣ ଦେଇ ବାପା ହେବାର ପ୍ରମାଣ ଦେବାକୁ ପଡ଼ିବ। ଏ ଭାଇରାଲ ଭିଡ଼ିଓ ଆମକୁ ଏତିକି ବୁଝେଇଦେଲା। ଆପଣ କ'ଣ ବୁଝିଲେ ନିଶ୍ଚିନ୍ତ ଲେଖିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।